ଅର୍ଗସରେ ଖବର ପ୍ରସାରଣ ପରେ କୃଷି ବିଭାଗର ପସିଲା ଚେତା। ଫସଲ ବୀମା ଟଙ୍କା ଲୁଟ ସତ ଧରା ପଡ଼ିବା ପରେ ତଦନ୍ତ ନିର୍ଦ୍ଦେଶ। ସାମ୍ନାକୁ ଆସିଛି କେନ୍ଦ୍ରୀୟ ଯୋଜନା ସଫଳ ରୂପାୟନ କ୍ରେଡିଟ୍ର ସତ। ମିଛ ଚାଷୀଙ୍କୁ ବୀମା ଟଙ୍କା ଦେଇ ପୁରସ୍କାର ହାତେଇବାକୁ ହୋଇଥିଲା ଚାଲ। ତଦନ୍ତ ଦୋଷୀକୁ ଦଣ୍ଡ ପାଇଁ ନା ଦୁର୍ନୀତିକୁ ଠାଙ୍କିବା ପାଇଁ। ଝାରସୁଗୁଡ଼ା କିର୍ମିରା ବ୍ଲକରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଠକେଇ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କୃଷି ବିଭାଗର ଚେତା ପଶିଛି। ମଙ୍ଗଳବାର ଅର୍ଗସରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏଡିଏମ୍। ବୀମା କମ୍ପାନୀକୁ ରିପୋର୍ଟ ମାଗିଛି ଜିଲ୍ଲା କୃଷି ବିଭାଗ। ରିପୋର୍ଟ ଆସିବା ପରେ ଘଟଣାରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ମୁଣ୍ଡରୁ ଦୋଷ ଖସାଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ବୀମା କମ୍ପାନୀ ଓ ସରକାରୀ ଅଧିକାରୀଙ୍କ ମିଳି ଭଗତରେ ଦୁର୍ନୀତି ହୋଇଥିବା ସେ ସ୍ୱୀକାର କରିଛନ୍ତି। ଏପଟେ ଅର୍ଗସ ହାତରେ ଲାଗିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ଲୁଟ୍ର ବଡ଼ ପ୍ରମାଣ। ବ୍ଲକ ଅଫିସ୍ ସମେତ 64ଟି ସରକାରୀ ପ୍ଲଟ୍କୁ ଚାଷ ଜମି ଦର୍ଶାଇ ସେଥିରେ ଫସଲ ନଷ୍ଟ ହୋଇଥିବା ଦାବି କରି ହଡ଼ପ କରାଯାଇଛି ବୀମା ଟଙ୍କା। ବର୍ତ୍ତମାନ ସୁଦ୍ଧା ତ ସେଇଟା ଆମେ ଆକ୍ଚୁଆଲି ସମ୍ବାଦରେ ବାହାରିଥିଲା। ସମ୍ବାଦରେ ବାହାରିଲା ପରେ ମୁଁ ତାକୁ ଇନକ୍ୱାରି କଲା ପରେ ଜଣାପଡ଼ିବ ସେଇଟା ଆକ୍ଚୁଆଲି କ'ଣ ହେଇଛି। ତାପରେ ଆମେ ଯାହା କହିପାରିବା ଏବେ ତ କିଛି କହିହେବନି। ତଦନ୍ତ ତ ନିହାତି କରାହେବ, ଯେହେତୁ ଗୋଟେ ଇସ୍ୟୁଟେ ବାହାରିଛି ଗୋଟେ ତଦନ୍ତଭୁକ୍ତ ହେବ ନିହାତି। ତଦନ୍ତ କଲା ପରେ ଯାହା ଜଣାପଡ଼ିବ। ଏ ଦିଗରେ ଆମର ଇନ୍ସୁରାନ୍ସ କମ୍ପାନୀ 2022 ମସିହାର ଇନ୍ସୁରାନ୍ସ କମ୍ପାନୀ ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ଇନଭଲ୍ଭ ଥିଲେ। ସିଏ ତାଙ୍କର ବୀମା ଫସଲ ବୀମା କମନ୍ ସର୍ଭିସ୍ ସେଣ୍ଟର ଦ୍ୱାରା କଲେକ୍ସନ୍ କରିଛନ୍ତି। ତେଣୁ ଯେଉଁ ତଥ୍ୟଟି ଆସିଛି ଲୋକଲୋଚନକୁ ଆମେ ତା'ର ତଦନ୍ତ ପାଇଁ ଆମେ ଇନ୍ସୁରାନ୍ସ କମ୍ପାନୀକୁ ଲେଖିଛୁ ତା'ର ରିପ୍ଲାଏ ଦେବା ପାଇଁ। ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ସରକାରୀ ଜମିରେ ତ ହେବା କଥା ନୁହଁ, କେମିତି ହେଇଛି କ'ଣ ହେଇଛି ଆମର ଏଇଟା ତଦନ୍ତ ପରିସରଭୁକ୍ତ ଅଛି, ତେଣୁ ସେଇଟା ରିପୋର୍ଟ ଆସିଲା ପରେ ଆମେ କହିପାରିବୁ। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଦୁର୍ନୀତି ପଛରେ ଶାସକ ଦଳର ବଡ଼ ହସ୍ତି ସରକାରୀ ଦଳ ନେତାଙ୍କ ସମ୍ପୃକ୍ତି ସନ୍ଦେହ ବଢ଼ୁଛି। ଓଡ଼ିଶାରେ ଦୀର୍ଘ 23 ବର୍ଷର ସ୍ଥିର ଶାସନରେ ଝାରସୁଗୁଡ଼ାରେ କେବଳ ଦୁର୍ନୀତି ପରେ ଦୁର୍ନୀତି ହୋଇଛି। ଅସାଧୁ ଲୋକ ମାଲେମାଲ ହୋଇଥିବା ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ଚାଷୀଙ୍କ ଟଙ୍କା ହଡ଼ପ କରି ଜିଲ୍ଲାକୁ ପୁରସ୍କାର ଦେବା ନିହାତି ଲଜ୍ଜାଜନକ ବୋଲି ସେ କହିଛନ୍ତି। ଏ ସରକାର ସମୟରେ ବହୁତ ଗୁଡ଼ାଏ ଘୋଟାଲା ଚାଲିଛେ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଅଫିସରମାନେ ଅଛନ୍ ଆଉ ଯେନ୍ ନେତାମାନେ ଅଛନ୍, ଏମାନେ ଭାବୁଛନ୍ କି ଝାରସୁଗୁଡ଼ା ଜିଲ୍ଲାରେ ଲୋକ ନାଇଁନ ମନୁଷ୍ୟ ନାଇଁନ, ଯାହା କର୍ମୁ ସବୁ ପାର ହେଇଯିବା। ବ୍ଲକ ଅଫିସ୍ ନାଁରେ ଯେନ୍ ଜାଗା ଅଛେ ସେ ଜାଗାର ନାଁରେ କେନ୍ତା ଇନ୍ସୁରାନ୍ସ ହେଲା ଆଉ କେନ୍ତା ସେମାନଙ୍କେ ଫେର୍ ପଇସା ପେମେଣ୍ଟ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଅଛି। ଝାରସୁଗୁଡ଼ା ଜିଲ୍ଲାରେ ଭଲ ପ୍ରଦର୍ଶନ ଯଦି ଆସ ପ୍ରଦୂଷଣ ଯେତେ ଯା ମାତ୍ରାରେ ବଢ଼ିଛେ, ବେକାରୀ ସମସ୍ୟା ବଢ଼ିଛେ, ଶିକ୍ଷା ବ୍ୟବସ୍ଥା ନାଇଁନ, ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛେ, ଇସ୍ ଆଉ ଚାଷୀମାନେ ଯେନ୍ତା ହଇରାଣ ହେଉଛନ୍, ଠିକ୍ ସମୟରେ ସେମାନେ ସାର ନେଇ ପାଇବାର, ଆଜି ପ୍ରତ୍ୟେକ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର୍ ହେବାର କଥା ଯାହାଦ୍ୱାରା ଚାଷୀମାନେ ତାଙ୍କର ଫସଲକେ ସୁରକ୍ଷିତ ରଖିପାରିବେ, ଏସବୁ କିଛି ନାଇଁନ ଝାରସୁଗୁଡ଼ା। ତାର ବାଦ ଯଦି ଝାରସୁଗୁଡ଼ା ଜିଲ୍ଲାକେ ଭଲ ହେଉଛେ କହୁଛନ୍, ଉନ୍ନତି କରୁଛନ୍, ଏଇଟା ଗୋଟେ ବହୁତ ମାନେ ଲଜ୍ଜାଜନକ କଥା ଅଛେ। ଯେନ୍ମାନେ ଭାବୁଛନ୍ ଝାରସୁଗୁଡ଼ା ବିକାଶ, ଏଇଟା ବିକାଶ ନୁହେଁ, ଏଇଟା ବିନାଶ ଚାଲିଛେ ଝାରସୁଗୁଡ଼ାରେ। ମିଛ ହିତାଧିକାରୀଙ୍କ ଫସଲ ବୀମା ଫାଇଦା ମିଳିବାର ଏପରି ସାଙ୍ଘାତିକ ଖେଳ ଚାଲିଛି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ। ଇଏ ହେଉଛି ସେହି ଜିଲ୍ଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମାର ସଫଳ ରୂପାୟନ ପାଇଁ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଥିଲା। ଦୁର୍ନୀତି ସାମ୍ନାକୁ ଆସିବା ପରେ ଏଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ, ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ନା ଦୁର୍ନୀତିକୁ ଢାଙ୍କିବା ପାଇଁ ଏହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। କିର୍ମିରାରୁ ଚିରଞ୍ଜୀ ଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।